सरकारଙ୍କ ଆଖିରେ ସବୁଠୁ ବଡ ଅପରାଧ ହଉଛି ମାଓବାଦୀ ମାନେ। ଭାବନ୍ତୁ ତାଙ୍କେ ଜେନେରାଲ ଲୋକମାନେ ଯିମିତି ଭୟ କରିବାର, ସରକାର ବି ତାଙ୍କେ ସିମିତି ଝିକି ନେଇକି ପୁରା ବନ୍ଧ କରିଦେବେ, ଯେମିତି ଜୀବନ ସାରା ଡାଣ୍ଡିଆ 14 ଫୁଟରେ କେବେ ସେ ବାହାରକୁ ଆଉ ଆଇପାରିବେନି କି ତାଙ୍କର ଆତଙ୍କ ଖେଳେଇ ପାରିବେନି। ଲୋକମାନଙ୍କୁ ଡରିବା ଡରିବେ ଡରେଇବେ, ଆଉ କେଉଁଠି ଡିନାମାଇଣ୍ଡ ପୋତି ଦେଲେଣି ତ କେଉଁଠୁ ବମ୍ ପକେଇ ଦେଲେଣି, କେଉଁଠି ଝିକିକି ନେଇ କାହାକୁ ମାରିଦେଲେଣି, କେଉଁଠୁ ଟଙ୍କା ପଇସା, କେଉଁଠୁ ଗାଡ଼ି କିଣ କ'ଣ କରନ୍ତି, ସେଇଟା ଆପଣମାନେ ବି ଜାଣିଛନ୍ତି। ଆଉ ସେଥିପାଇଁ ତାଙ୍କମାନଙ୍କ ପାଇଁ ସବୁଠୁ କଠୋରରୁ କଠୋରରୁ କଠୋର ଦଣ୍ଡ ଦିଆଯାଇଥାଏ, ଏମିତିକି ଦରକାର ପଡ଼ିଲେ ଆଜୀବନ କାରାଦଣ୍ଡ ବି ହେଇଯାଇଥାଏ। ଟିକେ ମୋ ଭାଇକି ଦେଖନ୍ତୁ, ମୋ ଭାଇ ନୁହଁ ଭାଇ, ଇଏ ଭାଇ, ତାଙ୍କ ନା ଭାଇ। ବାପାରେ ପୁରା ଚଷମା ନଗେଇକି ଯୋଉ ପାହାଡ଼ ପର୍ବତରେ ଯୋଉ କଷମାରକା ଫଟୋଟା ମାତ୍ର କାଢ଼ିଛନ୍ତି, ଅଲଗା ପ୍ରକାର କାଢ଼ିବେ ଆଜ୍ଞା। କ'ଣ ପାଇଁ କହିଲେ, ଆରେ ତାଙ୍କେ ପରା ମାଓବାଦୀ। ଆପଣ ବି ପଚାରିବେ, ଚାନ୍ଦିନୀ ଯୋଉ ଖୁସିରେ କହିଲୁ, ଆଉ ତୁ ଯେମିତି କହିଲୁ ଗୋଟେ ଯୋଉ ହିରୋକୁ ଦେଖିଲେ, ଆଜ୍ଞା ଏ ହିରୋ ପରା ମାଓବାଦୀ ମାନଙ୍କର ହିରୋ। ଦେଖୁନାହାନ୍ତି ଆଙ୍କେ ହିରୋ ନ ହେଇଥିଲେ କ'ଣ ଏତେ କରିପାରିଥାନ୍ତେ ଆଜ୍ଞା? ଜାଣିଛନ୍ତି ଆଙ୍କେ କ'ଣ କରିଥିଲେ? ଜିଲ୍ଲାପାଳଙ୍କୁ ଅପହରଣ କରିଦେଇଥିଲେ, ସେଥିପାଇଁ ସରକାର ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। କିନ୍ତୁ 2012ରେ ଦଣ୍ଡ ପାଇଲେ, 16ରେ ତାଙ୍କେ କ'ଣ କଲେ, ହାଇକୋର୍ଟରୁ ଜାମିନ ନେଇଗଲେ। ଏ ଭୋପାଲ ତାଙ୍କେ ଛାଡ଼ିଦେଲେ ଆଉ ସେ କ'ଣ ଆସି ରହିବେ? ସେ ତ ଖାଲି ପୁରା ପୃଥିବୀ ଉଠେଇବେ ଆଉ ପକେଇବେ। ଆଜ୍ଞା ପକେଇଲେ ଉଠେଇଲେ ନା, ଆଉ ଖେଳ ଲାଗିଛି? ତାପରେ ତାଙ୍କେ ଯେତେବେଳେ ପଳେଇ ଆଇଲେ ବାହାରିକି, ଆଜ୍ଞା ତାଙ୍କ ଭାଇ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଗୋଟେ ଜନସେବା କେନ୍ଦ୍ରଟେ କଲେ, ଆଉ ସେଠିକାର ଲୋକମାନେ ତ ଏତେ ଚାଲାକ ଚତୁର ନୁହନ୍ତି ଆଜ୍ଞା। ଏମାନେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଖାଇଗଲେ, ଆର ଯେତେବେଳେ ତାଙ୍କେ ଯାଇକି ଗୁରାଳି କଲେ, ତାଙ୍କେ ଡରେଇଲେ ମୋ ଭାଇ ହେଉଛି ମାଓବାଦୀ, ମୋ ଭାଇ ମାଓବାଦୀମାନଙ୍କର ନେତା, ମାତ୍ର କିଛି କରିଗଲେ ପୁରା ଢିଚାକ ଢିଚାକ କରିଦେବେ। ଲୋକମାନେ ଆଜ୍ଞା ଡରିଗଲେ। ମୁଁ ସବୁ କଥାରୁ ଗୋଟେ କଥାରେ ଆଜ୍ଞା କହିବି, ଏତେ କଥା ହେଲା ପରେ ଯେତେବେଳେ ତାଙ୍କେ ମାଓବାଦୀ ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ନେଇକି ଶାସ୍ତି ବି ଦେଉଛି, ପୁଣି ଆଜୀବନ କାରାଦଣ୍ଡରୁ ସିଏ ବାହାରି ବି ଆସୁଛନ୍ତି, ଆଉ ତାପରେ ସିଏ ଏତେ କାଣ୍ଡ କାରଖାନା କରୁଛନ୍ତି, କିନ୍ତୁ ଚାନ୍ଦିନୀ ଏତେ କଥା କହିବାର କାରଣ ଏବେ ଦେଖ। ଭାଇନା ଅଛନ୍ତି, ଇଏ ହେଉଛନ୍ତି ତପନ ସାହା ଭାଇନା, ଯାହାଙ୍କ ବିଷୟରେ ମୁଁ କହୁଛି, ମାନେ ଯିଏ ମାଓବାଦୀ। ଏବେ ଟିକେ ଆଉନାହାନ୍ତି, ଆଉ ଗୋଟେ ଆସନ୍ତୁ। ଆରେ ଆରେ ଆପଣ କ'ଣ ନଡ଼ିଆ ଆଡ଼େ ଖାଲି ଦେଖୁଛନ୍ତି? ସବୁବେଳେ ତ ଖାଲି ମୋରି ଭଳିଆ ଖାଇବା ପାଇଁ ଆପଣଙ୍କର ମନ। ଟିକେ ବେକ୍ କୁହନ୍ତୁ ବେକ୍, ଏଇ ଯୋଉ ହ୍ୱାଇଟ୍ ସାର୍ଟ ପିନ୍ଧିକି କଳା କାରନାମା କରୁଥିବା ଲୋକ ଜଣକ ହେଉଛନ୍ତି ସେଇ ଭାଇନା, ଟିକେ ଭଲରେ ଫୋକସ କରି ଦେଖନ୍ତୁ। ଆଉ ଏଇଠି ଆମ ବିଜେଡି ଦଳର ସାଂସଦ କେଡ଼େ ସୁନ୍ଦର ବୁଲୁବୁଲିଆ ଭାବେ ଏଠି ଉଦ୍ଘାଟନ ଉତ୍ସବ କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଭାଇନା ଆମର କହିଦେଲେଣି, ଶୁଣୁନାହାନ୍ତି। ବିଜେଡି ସରକାର ବର୍ତ୍ତମାନ ତାର ଉତ୍ତର ରଖିବାକୁ ପଡ଼ିବ ଯେ ଏଭଳିଆ ଜଣେ ହାର୍ଡକୋର ମାଓବାଦୀଙ୍କୁ ଷ୍ଟେଜ୍ ଉପରେ ସେ ଜାଗା ଦେଇଛନ୍ତି କାହିଁକି, ତାଙ୍କର ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କୁ ସର୍ବସ୍ୱାନ୍ତ କରିବାର ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ନା ଆଙ୍କୁ ଧରି ସେ ଅଞ୍ଚଳରେ ଖଣି ମାରଣା ନୀତି କରିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି? ହଁ ଆଜ୍ଞା ସତେ, ମାତ୍ର ତାଙ୍କର କିଛି ପ୍ରଫିଟ୍ ନଥିଲେ ତାଙ୍କେ ଆଣି ଛିଡ଼ା କରିବେ, ଏଇଟା ହେଇପାରିବନି। ଆଉ ପୂର୍ବରୁ ବି ଆପଣ ଦେଖିଛନ୍ତି ଏ ମାଡ଼ ପିଟାପିଟି ଛେଚା ଛେଚିରେ ଏମାନେ ସବୁ ଧୁରନ୍ଧର ଆଜ୍ଞା। ଏଇଠି କ'ଣ ଖାଲି ସାଂସଦ ସାର ମାନେ ରମେଶ ମାଝି ସାର ଅଛନ୍ତି ନା କ'ଣ? ଏଇଠି ପରା ଚିତ୍ରକୁଣ୍ଡା ବିଧାୟକ ସାର ବି ଅଛନ୍ତି ଆଜ୍ଞା, ଏମାନେ ସବୁ ଅଛନ୍ତି, ଆଉ ଏ ମାଓବାଦୀ ଭାଇ ବି ଅଛନ୍ତି। ଆଉ ନୋକେ ନ କହିକି ରହିବେ, ସେ ତ ବିରୋଧୀ ଦଳ ସାର କହିଲେ, ଏବେ ନର୍ମାଲ ଲୋକ ବି କହିଲେଣି, ଶୁଣୁନାହାନ୍ତି। ବିଜେଡି ଏମାନଙ୍କୁ ଯେଉଁ ଏଭଳିଆ ଲୋକଙ୍କୁ ଯେଉଁ ମାନେ ଗୋଟେ ପ୍ରଶ୍ରୟ ଦେଇକି ରଖିଛି, ଯାହା ଅଭିଯୋଗ ଆସୁଛି ଲୋକ ବି କହୁଛନ୍ତି, ତ ଏଇଟା କଦାପି ହେବା କଥା ନୁହେଁ। ଯଦି ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛ ବୋଲି ଦେଖୁଛନ୍ତି, ତାହେଲେ ଏସବୁ ଜିନିଷ ଇମିଡିଏଟ୍ ବନ୍ଦ ହେବା ଦରକାର। ବନ୍ଦ କରିଦେବ, କାଲି ବନ୍ଦ କରିଦେବ, ଆଉ ଡାକିବେନି ତାଙ୍କେ। ଯେଉଁଠି ଉଦ୍ଘାଟନୀ ଉତ୍ସବ ହେଉଥିବ କ୍ୟାମେରା ସାମ୍ନାକୁ ଆଉ ଡାକିବେନି, ପଛରେ କ'ଣ କରିବା କଥା କରିବ? ମୁଁ କ'ଣ କହୁଛି ନା କ'ଣ, କି କଥା, ତାଙ୍କର ପୂର୍ବରୁ ଭଲ ଗୁଲୁଗୁଲୁ
ଭଳିଆ ରିଲେସନ୍ ଥିବ ବୋଲି ତାଙ୍କେ ଏତେ ବଡ଼ ପୂଜାକୁ ଡାକିଛନ୍ତି ନା, ଆଉ ନହେଲେ ମନ ମନ ମାଳିଆରେ ଡାକିଦେବେ ନା କ'ଣ? ଆର ସମସ୍ତେ ମିଶି ଗୋଟେ ଏଲିଗେସନ୍ ଲଗାଉଛନ୍ତି, ଭାଇ ତମେ ଆଉ ଆଇବନି ହେଲା, ଏମିତି ଆରେ ସବୁ କ୍ୟାମେରା ଭାଇମାନେ ତମକୁ ଫଟୋ କାଢ଼ିକି ଏଠି ଗୋଟେ ନିର୍ଯାତିତ କରୁଛନ୍ତି, ତମେ ପଛେ ଯାହା କର। ଏଠି ଆଉ ଜଣେ ଭାଇନା କ'ଣ କହିଲେଣି? ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଅବଗତ କରିଥିଲୁ ଯେ ଏଭଳି ଗୋଟେ ଅପରାଧୀ ଲୋକଙ୍କୁ ଏଠି ସାହାରା ଦେବା ବହୁତ ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ତାକୁ କଡ଼ାକଡ଼ି ଦଣ୍ଡ ବିଧାନ ହେବାର ନିହାତି ଆବଶ୍ୟକତା ଅଛି। ହେଲୋ ଭାଇ, ତମେ କ'ଣ କାହିଁକି ଏତେ କଥା କରୁଥିଲ? ତମେ ଯେମିତି ନର୍ମାଲ ଲୋକ ଏତେ ମାତ୍ର ଚିନ୍ତା କରିପାରୁଛ, ତାଙ୍କେ ପରେ ସେ ଡିପାର୍ଟମେଣ୍ଟରେ ଅଛନ୍ତି ଏଇସବୁ ଜାଗ୍ରତ କରିବା ପାଇଁ, ତାଙ୍କେ ଯଦି ଜାଣିପାରୁନାହାନ୍ତି ତାହେଲେ ଆଖି ବୁଝି ବୁଝି ବିଲେଇ କ୍ଷୀର ପିଉଛି। ଆଡ଼ ଭାଇ, ମୁଁ କାହାକୁ ଦୋଷ ଦେବି? ମୁଁ ଆଜ୍ଞା ବୁଝିବାନି, ଏ ଦୋଷ କାହାର? କାହା ଦୋଷ? ଏ କ୍ୟାମେରା ଭାଇଙ୍କ ଦୋଷ ଆଉ। ଆଉ ରେକର୍ଡିଂ କରୁଥିଲ କିଏ କାହିଁ ଦେଖିଲେ? କାହିଁ ଭାଇ ସ୍ଥାନୀୟ ଲୋକମାନେ ତମେ ଦେଖିଲ କାହିଁ କହିଲ? ତାଙ୍କର ଭିତରେ ଗୁଲୁଗୁଲୁ ଅଛି, ସେ ତାଙ୍କର ଆସିବେ ନା? ଆଇଁ ବା ଖେଳ ଲାଗିଛି ନା କ'ଣ? ହଁ ଭଲ, ଏଠି ପରେ ଟିକେ କିଅଣ କ'ଣ କଲେ ଝିକିକି ନେଇଯାଉଛନ୍ତି, ଆଉ ମାଓବାଦୀଙ୍କି ଏମିତି ଖୋଲା ଛାଡ଼ିବେ, ଆଉ ନିଜର ଏଡ଼େ ବଡ଼ ବଡ଼ ପ୍ରୋଗ୍ରାମରେ ତାଙ୍କୁ ଡାକିକି ଆଣିକି ମିଶିବେ। ଘଟଣାଟା କ'ଣ? ସମସ୍ତଙ୍କ ଆଖିକି ମାତ୍ର ଦେଖାହେଉଛି, ମୋ ଆଖିକି ତ ଯାହା ଦେଖାହେଉଛି ମୁଁ କ୍ୟାମେରା ସାମ୍ନାରେ କହିପାରୁନି, ଯଦି ଆପଣମାନଙ୍କ ଆଖିକି ଦେଖାଉଛନ୍ତି ଆପଣମାନେ ବି ଲେଖିପାରନ୍ତି।